ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରିବି ଭଲ ଚାଲନ୍ତୁ, ଥିବେ ପଖାଳ ସମସ୍ତେ। ପାଇଁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଖରାଦିନ ଆସିଗଲା, ପଖାଳ ପାଇଁ ଏମିତି ଭଜା ଭାଜି ଖାଆନ୍ତୁ, ଛଞ୍ଚିଣା ଭଜା। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ପ୍ରଥମ ଦେଖିପାରୁଥିବେ ଛଞ୍ଚିଣା। ଛଞ୍ଚିଣାକୁ ସବୁ କାଟି ଦେଇଛୁ। କାଟିକି ତା ପାଇଁ ମସଲା ଆମେ ରେଡ଼ି କରିଦେଇଛୁ। ମସଲାରେ ଅଛି ବେସନ ଆଉ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଧନିଆ ପତ୍ର, ଅଦା, ରସୁଣ, ପିଆଜ ଛେଚା, ଲେମ୍ବୁ ରସ ଟିକେ ଦେଇଦେଇଛୁ ଆଉ କସ୍ତୁରୀ ମେଥି କିଛି ପକାଇ ଦେଇଛୁ ଆଉ ହାଲକା ତେଲ ପଡ଼ିଛି, ଦେଖିପାରୁଥିବେ। ଆଉ ତା ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛୁ। ଦେଖିପାରୁଥିବେ, ସବୁ ରେଡ଼ି ହେଇକି ଅଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ ହେଇଗଲା, ଦେଖିପାରୁଥିବେ ସାଙ୍ଗମାନେ। ତ ଏମିତି ଛଞ୍ଚିଣା କାଟି ଦେଇଛୁ, ପେଟ ପେଟ କାଟି ଦେଇଛୁ। ତା ଭିତରେ ଏଇ ଯେଉଁ ମସଲା ବନେଇ ରଖିଥିବା, ସେ ପୁରକୁ ଭଲ ଭାବେ ଦେଇଦେବା। ଏମିତି ଭାବରେ ଭଲସେ ଦେଇକି କଭର୍ କରିନେବା। ସେମିତି ସବୁ କଭର୍ କରିଦେଲା ପରେ ପାଣି ଉପରେ ଆମେ ଗୋଟେ ଡିସ୍ ଥୋଇ ତା ଉପରେ ସବୁ ଛଞ୍ଚିଣାକୁ ଏମିତି ସଜେଇକି ରଖି ଘୋଡ଼େଇ ଦେଇଛୁ। କିଛି ସମୟ ବାମ୍ଫ ଖାଇଲା ପରେ ସେ ମସଲା ସବୁ ଟାଇଟ୍ ହେଇଯିବ ଆଉ ଛଞ୍ଚିଣାର କିଛି ଅଂଶ ସିଝିଯିବ। ତାପରେ ତେଲ କଢ଼େଇ ବସେଇଦେବା। ସିଝିଗଲା ପରେ ତାକୁ କାଢ଼ି ଦେଇକି ତେଲ କଢ଼େଇ ବସିଯାଇଛି। ତେଲକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଛଞ୍ଚିଣା ସବୁ ଗୋଟି ଗୋଟି କରି ପାଖ ପାଖ କରି ପକାଇଦେବା। ଏମିତି ଭାବରେ ସବୁ ଛଞ୍ଚିଣା ଆମେ ପକାଇ ଦେଇଛୁ। ତାକୁ କିଛି ସମୟ ପାଇଁ, ଆକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ସବୁ ପୋଡ଼ିକି ଆମର ପ୍ରାୟ ସିଝିଗଲାଣି। ତାକୁ ଲଉଟେଇ ଦେବା ଗୋଟେ ଫାଳ। ଏମିତି ଭାବରେ ସବୁ ଗୋଟି ଗୋଟି କରି ସବୁକୁ ଆମେ ଲଉଟେଇ ଦେବା। ଏଇଟା ପଖାଳରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କେବେ ବନେଇକି ନିଶ୍ଚୟ ଖାଆନ୍ତୁ। ପଖାଳ ପାଇଁ ବହୁତ ବେଷ୍ଟ ଫେମସ୍ ଜିନିଷ ଇଏ। ଖାଆନ୍ତୁ ଆଉ କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ସବୁ ସାଙ୍ଗମାନେ ଲଉଟେଇ ଦେଲୁ। କିଛି ସମୟ ପରେ ଦେଖିପାରୁଥିବେ ସାଙ୍ଗମାନେ, ସେପଟ ଏପଟ ଲଉଟେଇକି କିଛି ସମୟ ଭାଜିଲା ପରେ ରେଜଲ୍ଟ ଆସିଯାଇଛି। ବର୍ତ୍ତମାନ ଭଜା ହେଇଯାଇଛି। ଖାଆନ୍ତୁ, ନିଶ୍ଚୟ ନିଶ୍ଚିନ୍ତ ଭଲ ଲାଗିବ। ଏମିତି ନିଶ୍ଚୟ କରି ଖାଆନ୍ତୁ ସାଙ୍ଗମାନେ। କମେଣ୍ଟ ଆଉ ସବସ୍କ୍ରାଇବ୍। ନେକ୍ସଟ ଟପିକ୍ କଦଳୀ ଭଜା। ଏମିତି କଦଳୀ ଭଜା ଦେଖିବା ପାଇଁ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।